ଜୟ ଜଗନ୍ନାଥ। ଏ କିଛି ଦିନ ହେଲା ଯାତ୍ରାରୁ ଉଠିଛି ଝଡ଼। ଝଡ଼ ସୃଷ୍ଟି କରିଛି କିଏ, ଆଉ କାହିଁକି କଲା, ଆଉ କ'ଣ ପାଇଁ ବି କଲା, ଆର କାରଣ କିଏ କହିପାରିବ? କଳାକାର ମହାସଂଘମାନେ ଆଜି ପ୍ରତି ଉତ୍ତୋଳନ ସ୍ୱର ଉତ୍ତୋଳନ କରିଛନ୍ତି। ତା ପାଇଁ ଦାୟୀ କିଏ? ତା ପାଇଁ ଦାୟୀ ହେଉଛି କେବଳ ଯାତ୍ରା ମାଲିକମାନେ। ଆଚ୍ଛା ଶୁଣନ୍ତୁ, ଆଜି ଆପଣ କହୁଛନ୍ତି ଆମେ ନଥିଲେ କଳାକାର ଆସିବେ କେଉଁଠୁ? କହିପାରିବେ ଆଜ୍ଞା? ଆପଣ ନଥିଲେ ସାୟଦ ଅନ୍ୟ କେଉଁ ମାଲିକ ଆସିକି କଳାକାରମାନଙ୍କୁ ଏକଜୁଟ କରିକି ଆଉ ଗୋଟେ ଯାତ୍ରା ପାର୍ଟି କରିପାରିବ। କଳାର ଯିଏ ପୂଜାରୀ, ସେ ଜନ୍ମରୁ ହିଁ କଳା ତା'ର ଷ୍ଟାର୍ଟ। ଆପଣମାନଙ୍କ ଦ୍ୱାରା ହିଁ ହେଇନି। ଆପଣମାନେ ସେମାନଙ୍କୁ ନେଇକି ଯାତ୍ରା ଇଣ୍ଡଷ୍ଟ୍ରି ତିଆରି କରିଛନ୍ତି। ଆପଣ ବୁଝିପାରୁନାହାନ୍ତି ସାର୍। ସେମାନେ ଯଦି ହାତକୁ ହାତ ଦେଇ ବସି ପଡ଼ିବେ, ଆପଣଙ୍କର କଳାକାର ବା ଯେଉଁ ଆପଣଙ୍କର ଯେଉଁ ସାମ୍ରାଜ୍ୟ ତିଆରି କରୁଛନ୍ତି, ଯାତ୍ରା ଯେଉଁ ସାମ୍ରାଜ୍ୟ ଠ ହେଇଯିବ। ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଆପଣ କହୁଛନ୍ତି ଆହୁରି କେତେ କଳାକାର ଆସିବେ, କେତେ କଳାକାର ଯିବେ। ଏମିତି କହୁଥିଲେ ବି ହଜାର ଲୋକ କହିବେ ଆଜ୍ଞା। ହେଲେ ବୁଝନ୍ତୁ, ଆଜି ବି ଓଡ଼ିଶାର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିଜରେ ହର ପଟ୍ଟନାୟକ, ରାଇମୋହନ ଏ ଗଲା ପରେ କେତେଜଣ ଭେଲିଆନ ଆସିଛନ୍ତି ଆଜ୍ଞା। ସେମିତି କଳା ନଥିଲେ ଆପଣ ଯାତ୍ରା କରିପାରିବେନି। ଭୁଲ ବୁଝିବେନି ଆଜ୍ଞା, ଏଇଟା ଆମେ କହୁନୁ। ଆମେ କେବଳ ଯାତ୍ରା କଳାକାରମାନଙ୍କୁ ଦେଖିକି ଆମ ଯାତ୍ରା କମିଟି ବହିନ ଦେଉ ବା ଆମ ଯାତ୍ରା ଅନୁଷ୍ଠାନକୁ ଆମେ ଆମନ୍ତ୍ରଣ କରୁ। ଆପଣ କ'ଣ କହୁଛନ୍ତି? ସେମାନେ ନଥିଲେ ଆପଣ ଆମେ ଆମେ ଆପଣଙ୍କୁ ଚିହ୍ନିନୁ କି ଜାଣିନୁ କି ଆପଣ ଯାତ୍ରା ପାର୍ଟିକୁ ମଧ୍ୟ ଆମେ ଯିବାକୁ ଚେଷ୍ଟା ବି କରୁନୁ। ଆମର କେବଳ କଳାକାରମାନଙ୍କ ମୁହଁକୁ ଦେଖି ଏଇ ପାର୍ଟିରେ ସିଏ ଅଛନ୍ତି, ସେ ପାର୍ଟିରେ ସେଇ ଭାଇ ଅଛନ୍ତି, ଚାଲ ଏ ବର୍ଷ ସେଇ ପାର୍ଟିକି ଆଜି ଆମନ୍ତ୍ରଣ କରିବା ଆମ ଏଇ ଯାତ୍ରା କମିଟି ବା ଆମ କମିଟି ଅନୁଷ୍ଠାନକୁ। ଯଦି ଆପଣଙ୍କୁ କିଛି ଖରାପ ଲାଗିଥାଏ, ମୋର ଏତିକି ଅନୁରୋଧ ସାରା ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ, ବାପି ଭାଇଙ୍କ ଉପରେ ଆଇଛି ଏବେ ସଂକେତ ଅନୁଯାୟୀ ଶୀତଳ ଯୁଦ୍ଧ। ତମେ କି ଶୀତଳ ଯୁଦ୍ଧ କରିବ ଜଗତ ବାବୁ? ଯଦି ଯାତ୍ରା କମିଟି ମାନେ ଯଦି ଆର ସମାଧାନ ନ କରନ୍ତି, ତା ଆମର ବା କମିଟି ଭାଇମାନେ ଯଦି ଆପଣ ନ ଚାହିଁବେ, ଆପଣଙ୍କ ଯାତ୍ରା ତ ଯାତ୍ରା, ଆପଣ ମାଲିକ ବି ହାତ ଉପରେ ହାତ ଦେଇ ବସିବେ, ଆପଣ ବି ଯାଇପାରିବେନି କୁଆଡ଼େ। ଆଉ ଯେଉଁ ବାହାପଟ ଦେଖାଉଛନ୍ତି, କିଛି ରହିବନି। ଟିକେ ସମାଧାନର ସୁଯୋଗ କରନ୍ତୁ। ଆମ ଓଡ଼ିଶାର ଯେଉଁ ଦର୍ଶକମାନେ ଅଛନ୍ତି କେମିତି ଶାନ୍ତିରେ ଯାତ୍ରା ଦେଖିପାରିବେ, ମୋର ଏତିକି ଅନୁରୋଧ ଯାତ୍ରାର ମାଲିକ ସଂଘମାନଙ୍କୁ, କଳାକାର ସଂଘମାନଙ୍କୁ। ଆମେ ଓଡ଼ିଆ, ଆମ ଭାଷା ବହୁତ ବଢ଼ିଆ। ସମସ୍ତେ ସମାଧାନ କରିକି ଯେତେ ଜଲ୍ଦି ହିଁ ସମାଧାନ ହେବ, ଆମେ ସମସ୍ତେ ଖୁସିରେ ରହିବେ। ଜୟ ଜଗନ୍ନାଥ।